କୁହାଯାଏ ଗୀତ ଗୋବିନ୍ଦ ଯେଉଁଠି ଗାନ କରାଯାଏ ସେଠି ସ୍ୱୟଂ ଜଗନ୍ନାଥ ଉପସ୍ଥିତ ହୋଇଯାଆନ୍ତି, କାରଣ ଏହି ଗ୍ରନ୍ଥରେ ରାଧାକୃଷ୍ଣଙ୍କ ଲୀଳାବିଳାସ ଚିତ୍ରଣ କରାଯାଇଛି। ଏହି ଗୀତ ଗୋବିନ୍ଦଟିକୁ ଲେଖିଥିଲେ ଭକ୍ତ ଜୟଦେବ। ଯେତେବେଳେ ଜୟଦେବ ଗୀତ ଗୋବିନ୍ଦ ଲେଖୁଥିଲେ ଏକ ପଦ ତାଙ୍କ ମନକୁ ଆସିଲା ଯେ କୃଷ୍ଣଙ୍କ ଉପରେ ଶ୍ରୀ ରାଧା ମାନ କରିଛନ୍ତି ଏବଂ ମାନିନେ ରାଧାଙ୍କୁ ପ୍ରସନ୍ନ କରିବା ପାଇଁ ଶ୍ରୀକୃଷ୍ଣ ବିନତି କରି କହୁଛନ୍ତି, ହେ ପ୍ରିୟେ, ତୁମେ ମୋର ଭୂଷଣ, ତୁମେ ମୋର ଜୀବନ। ଏ ଦାସକୁ ଆଜ୍ଞା ହେଲେ ତୁମ ଚରଣଦ୍ୱୟକୁ ଅଳତାରେ ରଞ୍ଜିତ କରିଦେବ। ହେ ପ୍ରିୟେ, ତୁମ ପାଦକୁ ମୋ ମସ୍ତକରେ ଅର୍ପଣ କରି ମୋତେ ଧନ୍ୟ କର। ଏହାକୁ ସେ ଏକ ପଙ୍କ୍ତି ଦ୍ୱାରା ବ୍ୟକ୍ତ କରିବାକୁ ଚାହୁଁଥିଲେ, ମାତ୍ର ତାଙ୍କ ହାତ ହଠାତ୍ ଅଟକିଗଲା। ସେ ଭାବିଲେ ସମସ୍ତ ବ୍ରହ୍ମାଣ୍ଡର ସ୍ୱାମୀ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ପ୍ରେମ ପାଇଁ କ'ଣ ରାଧାଙ୍କ ନିକଟରେ ଏତେ ଦୀନ ହୋଇପାରନ୍ତି? ସେ ଲେଖିପାରିଲେ ନାହିଁ। ରାଧା ମାଧବଙ୍କୁ ଧ୍ୟାନ କଲେ, ମାତ୍ର ସେହି ଭାବନାଟି ତାଙ୍କ ମନକୁ ବାରମ୍ବାର ଆସିଲା ଯେ ରାଧା ମାନ କରିଛନ୍ତି ଏବଂ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ପ୍ରସନ୍ନ କରିବା ପାଇଁ ଏହି କଥାଟି କହୁଛନ୍ତି। ସେ ଲେଖନୀ ରଖି ପତ୍ନୀ ପଦ୍ମାବତୀଙ୍କୁ କହି ନଦୀକୁ ସ୍ନାନ କରିବା ପାଇଁ ଚାଲିଗଲେ। ଭକ୍ତର ଦୁବିଧା ଜାଣନ୍ତି ପ୍ରଭୁ। ଭଗବାନ ଜୟଦେବଙ୍କ ବେଶରେ ଉପସ୍ଥିତ ହେଲେ। ସ୍ୱାମୀଙ୍କୁ ଏତେ ଶୀଘ୍ର ସ୍ନାନ ସାରି ଫେରିଆସିବାର ଦେଖି ପତ୍ନୀ ପଚାରିଲେ, ସ୍ୱାମୀ ଏତେ ଶୀଘ୍ର ଫେରିଆସିଲ ଯେ? ଜୟଦେବ ବେଶଧାରୀ ଭଗବାନ କହିଲେ, ଗୋଟିଏ ପଦ ଅଧା ଲେଖା ରହିଯାଇଥିଲା ତ, ହଠାତ୍ ମନେ ପଡ଼ିଯିବାରୁ ଶୀଘ୍ର ଚାଲି ଆସିଲି। କାଳେ ଭୁଲିଯିବି, ମୁଁ ଲେଖିଦେଇ ଯାଉଛି ପ୍ରସାଦ ସେବନ କରିବା। ଠାକୁର ଜୟଦେବ ଭାବିଥିବା ପଦଟିକୁ ଲେଖିଦେଲେ ଏବଂ ପ୍ରସାଦ ସେବନ କରି ବିଶ୍ରାମ ନେବାକୁ ଚାଲିଗଲେ। ଜୟଦେବ ବେଶଧାରୀ ଭଗବାନ ଖାଇସାରିବା ପରେ ପଦ୍ମାବତୀ ସ୍ୱାମୀଙ୍କ ପତ୍ରରେ ଭୋଜନ କରିବାକୁ ଲାଗିଲେ। ଠିକ୍ ସେତିକି ବେଳେ ପ୍ରକୃତ ଜୟଦେବ ସ୍ନାନ ସାରି ଫେରିଲେ। ସ୍ୱାମୀ ଖାଇବା ପୂର୍ବରୁ ପଦ୍ମାବତୀ କେବେ ଆଗ ଖାଆନ୍ତି ନାହିଁ, ମାତ୍ର ଆଜି ଆଗ ଖାଉଥିବାର ଦେଖି ଆଶ୍ଚର୍ଯ୍ୟ ହୋଇ ପଦ୍ମାବତୀଙ୍କୁ ପଚାରିଲେ, ପଦ୍ମେ, ତୁମକୁ ବେଶୀ ଭୋକ ଲାଗିଲା କି? ପଦ୍ମାବତୀ ଆଶ୍ଚର୍ଯ୍ୟ ହୋଇ ସ୍ୱାମୀଙ୍କୁ କହିଲେ, ଏବେ ତ ତୁମେ ପୋଥି ଲେଖି ଖାଇଲ ଏବଂ ବିଶ୍ରାମ ନେବାକୁ ଗଲ। ଜୟଦେବଙ୍କ ବିସ୍ମୟର ସୀମା ରହିଲା ନାହିଁ। ସେ ପୋଥି ଖୋଲି ଦେଖନ୍ତି ତ ସେ ଭାବିଥିବା ପଦଟି ସେଥିରେ ଲେଖା ହୋଇଛି। ଶୟନ କକ୍ଷକୁ ଯାଇ ଦେଖିଲେ ସେଠାରେ କେହି ନାହାନ୍ତି, ମାତ୍ର କକ୍ଷଟି ଦିବ୍ୟ ସୁଗନ୍ଧରେ ମହକୁଛି। ଜୟଦେବଙ୍କ ଖୁସିର ସୀମା ରହିଲା ନାହିଁ। ସେ ଜାଣିଲେ ସ୍ୱୟଂ ପ୍ରଭୁ ଜଗନ୍ନାଥ ଆସି ତାଙ୍କ ପଦଟିକୁ ପୂରଣ କରିଛନ୍ତି। ଭଗବାନ ଲେଖି ଯାଇଥିବା ପଦଟିକୁ ସେ ଉଚ୍ଚ ସ୍ୱରରେ ଗାନ କରିବାକୁ ଲାଗିଲେ ଏବଂ ନାଚିବାକୁ ଲାଗିଲେ। ଜୟଦେବଙ୍କ ଗୀତ ଗୋବିନ୍ଦ କାବ୍ୟ ଜଗତର ଚାରିଆଡ଼େ ବ୍ୟାପିଗଲା। କାହିଁକି ବା ନ ହୁଅନ୍ତା? ସ୍ୱୟଂ ଜଗନ୍ନାଥଙ୍କ ହସ୍ତାକ୍ଷର ଅଛି ପରା। ଏହା ଦେଖି ସେଠାକାର ରାଜା ମଧ୍ୟ ରାଧାକୃଷ୍ଣଙ୍କ ଲୀଳା ସମ୍ବନ୍ଧୀୟ ଗୋଟିଏ ଗ୍ରନ୍ଥ ଲେଖି ତାର ନାମ ଗୀତ ଗୋବିନ୍ଦ ରଖିଲେ। ବ୍ରାହ୍ମଣ ପଣ୍ଡିତମାନଙ୍କୁ ଦାନ ଦକ୍ଷିଣା ଦେଇ ତାଙ୍କ ଗୀତ ଗୋବିନ୍ଦ ପ୍ରଚାର କରିବା ପାଇଁ କହିଲେ। ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, କେଉଁଟା ପ୍ରକୃତ ଗୀତ ଗୋବିନ୍ଦ? ରାଜାଙ୍କ ଆଜ୍ଞାକାରୀ ବ୍ରାହ୍ମଣ ପଣ୍ଡିତ ଏବଂ ପ୍ରକୃତ ପଣ୍ଡିତଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଲା। ପ୍ରକୃତ ଗୀତ ଗୋବିନ୍ଦ କେଉଁଟା ପ୍ରମାଣ କରିବା ପାଇଁ ଦୁଇଟି ଗ୍ରନ୍ଥକୁ ଶ୍ରୀମନ୍ଦିର ଭିତରେ ରଖି କବାଟ ବନ୍ଦ କରିଦିଆଗଲା। ସକାଳୁ କବାଟ ଖୋଲି ଦେଖିଲା ବେଳକୁ ଜୟଦେବଙ୍କ ଗୀତ ଗୋବିନ୍ଦଟିକୁ ପ୍ରଭୁ ଫୁଲମାଳ ପିନ୍ଧାଇ ରଖିଛନ୍ତି ଏବଂ ରାଜାଙ୍କ ଗୀତ ଗୋବିନ୍ଦଟିକୁ ଦୂରକୁ ଫିଙ୍ଗି ଦେଇଛନ୍ତି। ରାଜା ଅପମାନିତ ହେଲେ। ସେ ଭାବିଲେ, ମୁଁ ବି ତ ପ୍ରଭୁଙ୍କ ଭକ୍ତିରେ ଗୀତ ଗୋବିନ୍ଦ ଲେଖିଥିଲି, ହେଲେ ପ୍ରଭୁ କ'ଣ ପାଇଁ ମୋତେ ଅପମାନିତ କଲେ? ସେ ସମୁଦ୍ରରେ ଝାସ ଦେବା ପାଇଁ ସ୍ଥିର କଲେ। ପ୍ରଭୁ ଜଗନ୍ନାଥ ରାଜାଙ୍କୁ ଦର୍ଶନ ଦେଇ କହିଲେ, ଅବଶ୍ୟ ସେ ଗୀତ ଗୋବିନ୍ଦ ଲେଖିଥିଲେ, ମାତ୍ର ସେଥିରେ ଜୟଦେବଙ୍କୁ ନ୍ୟୁନ କରିବାର ଇଚ୍ଛା ଥିଲା, ସେଥିପାଇଁ ସେ ତାକୁ ଦୂରକୁ ଫିଙ୍ଗିଦେଲେ। ରାଜାଙ୍କୁ କହିଲେ, ତୁମେ ଗୋଟେ କାମ କର, ତୁମର 12ଟି ଶ୍ଳୋକ ଜୟଦେବଙ୍କ ଗୀତ ଗୋବିନ୍ଦରେ ମିଶାଇ ଦିଅ। ତୁମର ସେହି 12ଟି ଶ୍ଳୋକ ଜଗତରେ ଗୌରବମଣ୍ଡିତ ହେବ। ରାଜା ଧନ୍ୟ ହେଲେ ଏବଂ ଜୀବନ ହାରିବା କଥା ମନରୁ ପରିତ୍ୟାଗ କଲେ। ସେ ଲେଖିଥିବା 12ଟି ଶ୍ଳୋକ ଏବେ ମଧ୍ୟ ଗୀତ ଗୋବିନ୍ଦରେ ଅଛି। ଥରେ ଜଣେ ମାଳିର କନ୍ୟା ବାଇଗଣ କିଆରୀରେ ବାଇଗଣ ତଳିବା ବେଳେ ଗୀତ ଗୋବିନ୍ଦର ଗୋଟିଏ ପଦ ଗାଉଥିଲେ। ପଦଟି ହେଉଛି, ତାର ସୁଲଳିତ ସ୍ୱର ସହିତ ହୃଦୟ ଭରା ଭାବ ପ୍ରଭୁ ଜଗନ୍ନାଥଙ୍କୁ ଅଧୀର କରି ପକାଇଲା। ସେ ଆଉ ମନ୍ଦିରରେ ରହିପାରିଲେ ନାହିଁ। ଭକ୍ତ କଣ୍ଠରୁ ଝରି ଆସୁଥିବା ଗୀତ ରୂପୀ ପ୍ରେମରସକୁ ପାନ କରିବା ପାଇଁ ସେ ମାଳିନୀ ପଛେ ପଛେ ଚାଲିଲେ। ମଝିରେ ମଝିରେ ପ୍ରଶଂସା କରି ବାଃ ବାଃ କହୁଥିଲେ। ମା ସରସ୍ୱତୀ ପ୍ରଭୁ ଜଗନ୍ନାଥଙ୍କ ଆଗମନକୁ ଲକ୍ଷ୍ୟ କରି ତାଙ୍କ ସେବା ନିମିତ୍ତ ମାଳିନୀ କନ୍ୟାର କଣ୍ଠରେ ବିରାଜମାନ ହୋଇ ତାର କଣ୍ଠକୁ ଆହୁରି ସୁମଧୁର କରିଦେଲେ। ପ୍ରଭୁ ଆଉ ନିଜକୁ ସମ୍ଭାଳି ପାରିଲେ ନାହିଁ। ମାଳିନୀ କନ୍ୟାର ସ୍ୱର ସହିତ ସ୍ୱର ମିଳାଇ ଗାଇବାକୁ ଲାଗିଲେ। ମାନିନୀ ରାଧାଙ୍କ ପ୍ରେମ ପ୍ରସଙ୍ଗ ବୋଧହୁଏ ପ୍ରଭୁଙ୍କୁ ମନେ ପଡ଼ିଯାଇଥିଲା। ବାଇଗଣ କଣ୍ଟା ପ୍ରଭୁଙ୍କ ସୁକୋମଳ ପାଦକୁ ସ୍ପର୍ଶ କଲା। କଣ୍ଟା ଲାଗି ତାଙ୍କ ପୀତ ବସ୍ତ୍ର ମଧ୍ୟ ଚିରିଗଲା, ହେଲେ ତାହା ପ୍ରଭୁଙ୍କୁ ଜ୍ଞାତ ହେଲା ନାହିଁ। ମାଳିନୀ କନ୍ୟା ଗୀତ ବନ୍ଦ କରିବାରୁ ପ୍ରଭୁଙ୍କ ଚେତା ପଶିଲା ଏବଂ ସେ ମନ୍ଦିରକୁ ଫେରିଲେ। ସେବକମାନେ ଦେଖିଲେ ପ୍ରଭୁଙ୍କ ନୂତନ ପୀତ ବସ୍ତ୍ର ଚିରି ଯାଇଛି। ମାତ୍ର ଏମିତି କଲା କିଏ?
कथाटी गजपति कान में पड़ा। से क्रोधित हेले एवं एपरी कुकर्म करिथिया व्यक्ति को दंडित करिए बोली स्थिर कले। स्वप्न गजपति को सबु कथा कहले जे मालिनी कन्यार गीत गोविंद शुणिया पई बैगण कियारी को जाई एपरी होईछि। राजा प्रभु को इच्छा बुझिले। मालिनी कन्या को पालिंकी पठाई सम्मानर सह आनिले एवं तांकर सत्कार कले। प्रतिदिन प्रभु निकटरे गीत गोविंद गान कराजिबार सुबंदोबस्त करदेले राजा, जहा एबे मध्य चली आसुअछि। राजा नगर सारा डेंगुरा पिटिदेले जे आजिठारु केही भी गीत गोविंदर अष्टपदी गान करिवे। एही भावना रखिबे जे स्वयं राधा माधव सम्मुखरे विराजमान होई श्रवण करुचंती। सेथिपई प्रति पदकु स्पष्ट उच्चारण करिबा सह सुललित स्वररे गान करिवे। मालिनी कन्या गाउथिबा गीत गोविंदर अष्टपदीटी अत्यंत सुंदर अटे। मु आपण मानकु कहिबी, आपण माने एहाकु सुनंतु। यह आपण मानकु निश्चित भल लागिवो। एहाकु आपण यूट्यूब रे सर्च करि पाई परिबे किंबा मु वीडियो डिस्क्रिप्शन ले लिंक देई देबी। एबे आपण माने कुहंतु प्रभु जगन्नाथक लीला आपण मानकु केमिति लागिला। हम चैनल टी को निश्चित सब्सक्राइब करिवे एवं वीडियो टी को लाइक करी कमेंट रे लिखिबे। जय जगन्नाथ।